କିଛି ଆବାଜ ନାହିଁ ମାନେ ତଳ ସାହିର ମୁଁ ଜାଣିଛି ମୁଁ ଯେତିକି ଜାଣିଛି ଏବେଠୁ ଆସିଲି କାହିଁକିନା ଏଇଟା ପ୍ରଥମ ମଣିଷ ମୋ ପାଇଁ ମୁଁ ତଳ ସାହିକି ଯେତେବେଳେ ଆସିଲି ଏବଂ ପ୍ରଥମେ ଦେଖିଲି ଏଠି ସୁନସାନ ଥିଲେ ଏବଂ ଗୋଟେ ଆବାଜ ନାହିଁ କି ନାହିଁ ସେ ଆବାଜରେ ଏତେ ସାରା ଦର୍ଶକ ବନ୍ଧୁ ଆସିଗଲେ ହ୍ୟାଟ୍ସ ଅଫ୍ ଗୋଟେ ଜୋରଦାର କରତାଳି ହେବା ଦରକାର ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ତଳ ସାହି ଗ୍ରାମବାସୀ ପାଇଁ ଯେଉଁ ଗ୍ରାମରେ ପ୍ରଭାତ ସମ୍ମାନ ଦିଆଯାଏ ଆଜ୍ଞା ଯୋଉଠି ଏତେ ପବିତ୍ର ମାଟି ଯେଉଁ ମାଟିରେ କରିଛନ୍ତି ଏବଂ ସେ ପବିତ୍ର ଈଶ୍ୱର ପାଇଁ ଯେଉଁ ଉତ୍ସବ ପାଇଁ ଆମେ ଆଜି ନିମନ୍ତ୍ରିତ ହେଇଛୁ ଆପଣମାନଙ୍କ ପାଖରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନୋରଞ୍ଜିତ କରୁଛୁ ତା ସହିତ ରାଧାକୃଷ୍ଣ ଯେଉଁ ଆପଣଙ୍କ ମନ୍ଦିର ଅଛି ଯେଉଁ ପ୍ରାଙ୍ଗଣରେ ଆମେ ଆପଣମାନଙ୍କୁ ମନୋରଞ୍ଜିତ କରୁଛୁ ସେଠାରେ ଭାଗ୍ୟରେ ଥିଲେ ଯେମିତି ବଡ଼ଦାନରେ ଥାଏ ଭାଗ୍ୟରେ ଥିଲେ ତଳସାହି ରାଧାକୃଷ୍ଣ ମନ୍ଦିର ଦାନରେ ଥାଏ ଆଜ୍ଞା ତଳସାହି ମନ୍ଦିର ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ଥ୍ୟାଙ୍କ ୟୁ ସୋ ମଚ୍ ରାଧାକୃଷ୍ଣ ବନ୍ଧୁ ବହୁତ ସାରା କଥା ହେବା କିନ୍ତୁ ଆପଣଙ୍କର ନିମନ୍ତ୍ରଣ ହେଇଥିବା ଗୀତରେ ଡାନ୍ସ ଗ୍ରୁପ୍ ତରଫରୁ ଆଉ ଗୋଟେ ସୁନ୍ଦର ଉପହାର